6 ଏମ୍ ଏଲ୍ ଇଥାନଲ୍ ବନାଇବା ପାଇଁ ଆମକୁ କେତେ ଲିଟର ପାଣି ଲାଗିବ? ଗୋଟେ ଗ୍ଲାସ୍, 1 ଲିଟର ବୋଟଲ, 25 ଲିଟର ପାଣି ଲାଗି ସାରିଲା ପରେ 1 ଲିଟର ଇଥାନଲ୍ ବନିବ। 10,000 ଲିଟର ପାଣି ଲାଗିଗଲେ 1 ଲିଟର ଇଥାନଲ୍ ବନିବ, ଯଦି ରାଇସ୍ରେ ବନେଇବାକୁ ଗଲେ। ଇଥାନଲ୍ ଆମର ତିନି ପ୍ରକାର ଅଛି। ଜିକୁ ଆମେ ଜେନେରେସନ୍ ଧରିବା, G1, G2 and G3। G1 ethanol ଆଖୁ, ମକା, ଚାଉଳ, ଗହମ ଇତ୍ୟାଦିରୁ ଇଥାନଲ୍ ବନୁଛି। ଜି 1 ଇଥାନଲ୍ ଯାହା ଆମେ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ମିଳୁଛି, ପୁରା ଭାରତ ବର୍ଷରେ 20% ଇଥାନଲ୍ ଆଦିରୁ ହିଁ ବନୁଛି। ଏବେ ଆମେ ଜାଣିବା ଜେନ୍ 2 ଇଥାନଲ୍। ଏହି ଇଥାନଲ୍ ବନାଯିବାର ପ୍ରକ୍ରିୟା ହେଉଛି ଫସଲ ହେଇସାରିଥିବା ଯେଉଁ ବ୍ୟବହାର ନ କରୁଥିବା ଅଳିଆ, ଯେପରିକି କୁଟା, ଗହମର ଭୁସା ଆଉ ଆଖୁ ରସ ବାହାରି ସାରିଥିବ, ତାପରେ ଯେଉଁ ଚୋପା, ତା ଦେହରେ ଇଏ ଇଥାନଲ୍ ବନାଯାଏ। ଏହାକୁ ବନେଇବା ପାଇଁ ଆମକୁ ଏକ୍ସଟ୍ରା ପାଣି ଦରକାର ନାହିଁ, କାହିଁକିନା ଅଲରେଡ଼ି ଫସଲକୁ, ଫସଲର ନଷ୍ଟ ଭାଗକୁ ପ୍ରୋସେସ୍ କରି ଇଥାନଲ୍ ବନାଯାଏ। ଭାରତ 2025 ଏବଂ 26ରେ 515 କରୋଡ଼ ଲିଟର ଇଥାନଲ୍ ପୁରା ଭାରତ ବର୍ଷକୁ ସପ୍ଲାଏ କଲା। ଏହି ଇଥାନଲ୍ ଭିତରେ 2G ଇଥାନଲ୍ର -1%ରୁ ବି କମ୍ ଥିଲା। ବାକି ଯେଉଁ ରହିଲା 99%, ସିଏ ଜି 1ରୁ ଇଥାନଲ୍ ବନାଯାଇଛି। E30, E85, E100 ପେଟ୍ରୋଲରେ ଆପଣ ମିଶାଇବାକୁ ଚାହୁଁଛ, ମିଶାଅ, କିଛି ଖରାପ ନାହିଁ। 2021 ଆନାଲିସିସ୍ ଅନୁସାରେ 4.8 crore of ton ପରାଲି, ଯୋଉଟା ଆମେ କୁଟା କହୁଛୁ, ସେ ଜଳା ଯାଉଛି ବିଲରେ। ଯଦି ଏହାକୁ ଆମେ ଇଥାନଲ୍ ବନେଇବା, 22 କରୋଡ଼ ଲିଟର ଅଫ୍ ଇଥାନଲ୍ ବନିଯିବ, ଆମ ନିଡ୍ ଠାରୁ ବି ଅଧିକା। ଯଦି ଇଥାନଲ୍ ବନେଇବାକୁ ଚାହୁଁଛ ନା, ତାହେଲେ 2Gରେ ବନାଅ ନା ଇଥାନଲ୍। ଆମେ ଭାରତ ଲୋକ ତାକୁ ଆପଣେଇ ନେବୁ। ଏବେ ଆମେ ଜାଣିଦେବା 3G ethanol. ବଡ଼ ବଡ଼ ପୋଖରୀରେ ଆପଣ ଦେଖିଥିବ, ଗ୍ରୀନ୍ କଲରରେ ଭାସିଥିବ, ଆଲଗି ଯୋଉ କହନ୍ତି, ତା ଦେହରୁ ଇଥାନଲ୍ ବନାଯାଉଛି। ତାହାକୁ ବନେଇବାର ପ୍ରୋସେସ୍ ହେଉଛି ମାଇକ୍ରୋବିଆଲ ସୋର୍ସରେ ଇଥାନଲ୍ ବନାଯାଏ। ମୋର ମାତ୍ର ଗୋଟେ ପ୍ରଶ୍ନ ଅଛି। ଭାରତର ଅନେକ ସହରରେ ପିଇବା ପାଇଁ ପାଣି ନାହିଁ। ଆମ ଭାରତ କ'ଣ ପାଇଁ 1G ethanol ବନଉଛି, ଯେଉଁଠି 2G ethanol and 3G ବନେଇବା ପାଇଁ ଆଡ଼ଭାନ୍ସ ଅପସନ୍ ଅଛି? କ'ଣ ପାଇଁ 2G ଇଥାନଲ୍କୁ ଇମ୍ପ୍ଲିମେଣ୍ଟ କରୁନି? ଫସଲ ସରିଥିବା ଅଳିଆରୁ ଇଥାନଲ୍ ବି ବନି ଯାଇପାରିବ। ଏହା କ'ଣ ପାଇଁ ବନା ହଉନି? 2G ethanol ବନେଇବା ପାଇଁ ନା ଟିକେ ଏକ୍ସପେନ୍ସିଭ୍ ମେସିନ୍ ଦରକାର, ଯୋଉଟାକି ଆମ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବାକୁ ଚାହୁଁନି। ଆପଣମାନଙ୍କର କ'ଣ ଜୀବନ କ'ଣ ଏତେ ମୂଲ୍ୟବାନ ଏ ମେସିନ୍ ଠାରୁ? ନେତା ମନ୍ତ୍ରୀଙ୍କ ପିଲାଙ୍କର ଜୀବନ ମୂଲ୍ୟବାନ ନା? ନେତାମାନଙ୍କୁ ଯଦି ଆପଣ ଭଗବାନ ଭାବିଛ ନା, ତାହେଲେ ପାଟି ଚୁପ୍ କରିବ। ନହେଲେ ଭାଇ, ପାଟି ଖୋଲ। ଫ୍ୟୁଚରରେ ତମ ଆସୁଥିବା ପିଲାଙ୍କ ମାନଙ୍କ ପାଇଁ ନା ପାଣି ବି ରହିବନି। ଏପରି ପରିସ୍ଥିତି ନ ଆସୁ, ତାହେଲେ ଆଜିଠାରୁ ଆମେ ଆବାଜ ଉଠାଇବାକୁ ପଡ଼ିବ। ଏହି ଭିଡ଼ିଓକୁ ସେୟାର କର। ଏବେ ମୁଁ ସେୟାର କଥା କହୁନି, କିନ୍ତୁ ଫିର୍ ବି କହୁଛି କି ଆଜି ସେୟାର କର। ଆମ ଗଭର୍ଣ୍ଣମେଣ୍ଟ 2G ଏବଂ 3G ethanol ପାଇଁ ଆଡ଼ଭାନ୍ସ ମେସିନ୍ ଲଗାଇବ, ତାହେଲେ ଭାରତ ବିଶ୍ୱଗୁରୁ ବନିପାରିବ, ନହେଲେ ବନିପାରିବନି। ପାଣି ବଞ୍ଚାଅ, ଭବିଷ୍ୟତର ସୁରକ୍ଷିତ ରୁହ। ଆପଣ ଯଦି ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ମିଳିବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।